ନମସ୍କାର ଜୟ ଜଗନ୍ନାଥ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ ଚ୍ୟାନେଲରେ। ଆଉ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା ନା ମୁଁ ମୋର ନେକଲେସ୍ର କଲେକ୍ସନ୍ ଦେଖେଇବି। ଟ୍ରଷ୍ଟ ମି, ମୋ ପାଖରେ ବହୁତ କମ୍ ନେକଲେସ୍ର କଲେକ୍ସନ୍ ଅଛି। ଯାହା ବି ଅଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନଙ୍କର ରିକ୍ୱେଷ୍ଟ ରଖିବି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଏପରିକ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଆଉ ବ୍ଲଗ୍ସ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ନେକଲେସ୍ କଲେକ୍ସନ୍। ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା ଯେଉଁ ନେକଲେସ୍ଟା ମୁଁ ପିନ୍ଧିଛି ସେଇଠୁ। ଏଇଟା ମୋର ବହୁତ ପସନ୍ଦ ଆଉ ବହୁତ ହିଁ ଏଲିଗେଣ୍ଟ ଲାଗିଥାଏ। ଯେକୌଣସି ଶାଢ଼ୀ ସାଙ୍ଗରେ, ଡ୍ରେସ୍ ସାଙ୍ଗରେ ଆପଣ ଏହାକୁ ପେୟାରଅପ୍ କରିପାରିବେ। ତଳେ ଯେଉଁ ସବୁ ଘୁଙ୍ଗୁରୁ ଲାଗିଛି ଏଇଟା ବହୁତ ହି ସୁନ୍ଦର ଲାଗିଥାଏ, ସୁନା ଭଳିଆ ଲାଗିଥାଏ, ଜମା କିଣା ଭଳିଆ ଲାଗିବନି। ମଝିରେ ଗ୍ରୀନ୍ କଲର୍ର କୁନ୍ଦନ ହେଇଛି ଆଉ ଚାରିପଟ ଯାକ ରୁବି କଲର୍ର, ମାନେ ଆମର ପୁରା ବେବି ପିଙ୍କ କଲର୍ର ସବୁ କୁନ୍ଦନ ଲାଗିଛି। ଆଉ ଏହାର ଡିଜାଇନ୍ ପୁରା ସୁନା ଭଳିଆ, ଜମା ବି କିଣା ଭଳିଆ ଆପଣଙ୍କୁ ଲାଗିବନି। ଏହାର କଲର୍ ମଧ୍ୟ ପୁରା ସୁନା ଭଳିଆ, ଏହା ସାଙ୍ଗରେ ଆପଣ ସୁନା ହାର ବି ପିନ୍ଧିପାରିବେ ଆଉ ବହୁତ ସୁନ୍ଦର ଲାଗିଥାଏ। ଏହାର ରେଟ୍ 700-800 ଟଙ୍କା କ'ଣ ପଡ଼ିଥିଲା ଠିକ୍ରେ ମନେ ପଡ଼ୁନି। ଏହାର ଇୟରିଂ ମୁଁ ଆଣିନଥିଲି, ମୁଁ ନିଶ୍ଚୟ ନେଇ ଆସିବି କାହିଁକିନା ମୋର ବହୁତ ଚଏସ୍। ତ ଦେଖନ୍ତୁ ଏଇଟା ନେକ୍ସଟ ନେକଲେସ୍ ମୋର, ଏଇଟା କିନ୍ତୁ ଟିକେ ଡିପ୍ ୟେଲୋ କଲର୍। ଏଇଟା ମୋର ଘର ପାଖରେ ଗୋଟେ ଦୋକାନ ଥିଲା ତ ସେଇଠୁ ମୁଁ କିଣିଥିଲି। ଏଇଟା 250 ଟଙ୍କା କି 300 ଟଙ୍କା ପଡ଼ିଥିଲା, ମୋର ଖିଆଲ ପଡ଼ୁନି। ଏହା ସାଙ୍ଗରେ ଇୟରିଂସ୍ ବି ଥିଲା ଆଉ ଏହାର ସବୁ ଆପଣମାନେ ଦେଖିପାରୁଛନ୍ତି ପୁରା ସିମ୍ପଲ୍, ଖାଲି ଲକେଟ୍ ଗୋଟେ ଅଛି ଆଉ ଲକେଟ୍ଟା ରିମୁଭେବୁଲ୍, ତାକୁ ଆପଣ ବାହାର କରିପାରିବେ ପୁଣି ଲଗାଇ ପାରିବେ ଏମିତି। ଆଉ ଏହାର ଚେନ୍ଟା ଆପଣମାନେ ଦେଖିପାରୁଛନ୍ତି, ଚେନ୍ ନାହିଁ, ଏଇଟା ଯେଉଁ ଲକ୍ଟା ଏଇ ଟାଇପ୍ର ଆଡ଼ଜଷ୍ଟେବୁଲ୍। ତ ଏଇ ଦେଖନ୍ତୁ ଖୋଲିକି ପିନ୍ଧିକି ଦେଖାଉଛି କେମିତି ଦେଖାଯାଏ। ହାର ସାଙ୍ଗରେ, ମାନେ ସୁନା ହାର ସାଙ୍ଗରେ ତ ଏହାକୁ ଆପଣ ପେୟାରଅପ୍ କରିପାରିବେନି କାହିଁକି ନା ଏଇଟା ପୁରା ଅଲଗା ଲାଗିଥାଏ, ଟିକେ ଡିପ୍ ୟେଲୋ କଲର୍ ନା ସେଥିପାଇଁ। ତ ସେଥିପାଇଁ ଏହାକୁ ଆପଣ ସିଙ୍ଗଲ୍ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ତା'ର ଇୟରିଂସ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଡ୍ରେସ୍ ସାଙ୍ଗରେ, ଶାଢ଼ୀ ସାଙ୍ଗରେ ଯଦି ମୁଁ କହିବି ତାହେଲେ ଶାଢ଼ୀ ସାଙ୍ଗରେ ହିଁ ଆପଣ ପିନ୍ଧିଲେ ଏହାକୁ ଭଲ ଲାଗିବ। ଏହାକୁ ଟେମ୍ପଲ୍ ଜୁଏଲେରୀ କହନ୍ତି, ବହୁତ ବଢ଼ିଆ ଲାଗିଥାଏ ମୋତେ ଏଇଟା, ସେଥିପାଇଁ ମୁଁ ତାକୁ ରଖିଛି, ଏବେ ବି ପିନ୍ଧୁଛି, ସବୁବେଳେ ପିନ୍ଧେ। ତ ଏଇ ଦେଖନ୍ତୁ ତା'ର ଇୟରିଂସ୍ଟା ପିନ୍ଧିଲା ପରେ ଏମିତି ଦେଖାଇଥାଏ, ବହୁତ ସୁନ୍ଦର ଲାଗିଥାଏ ଆକ୍ଚୁଆଲି। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ନେକଲେସ୍କୁ। ଏଇଟା ହେଲା ଆଉ ଗୋଟେ ନେକଲେସ୍ ଯାହାକୁ କି ମୁଁ 5 ବର୍ଷ କି 6 ବର୍ଷ ତଳେ କିଣିଥିଲି, ଏଇଠି ହାଇଦ୍ରାବାଦରୁ ହିଁ କିଣିଥିଲି। ଆଉ ଏହାର କଲର୍ଟା ଟିକେ ଲାଇଟ୍ କଲର୍, ଲାଇଟ୍ ଗୋଲ୍ଡେନ୍ କଲର୍। ଆଉ ଏହା ଯେଉଁ ଜାଲିଟା ଅଛି, ଜାଲି ଭିତରେ ସବୁ ପ୍ଲାଷ୍ଟିକ୍ର ଷ୍ଟୋନ୍ ସବୁ ପଶିଛି ଆଉ ତା ଚାରିପଟ ଯାକ ମୋତି ଆଉ ମିନା ୱାର୍କର ଯେଉଁ ସବୁ ମାଳି ଥାଏ ନା ସେଇଟା ସବୁ ଲାଗିଛି। କିନ୍ତୁ ମୁଁ ଏହାକୁ ବେଶୀ ପିନ୍ଧିପାରେନି, ଜାଲିଟା ବେଳେବେଳେ ଖରାପ ବି ହେଇଯାଏ ଆଉ ତା ଭିତରୁ ଷ୍ଟୋନ୍ ସବୁ ବାହାରି ଆସେ, ମୋତେ ଏତେ ଖାସ୍ ପଡ଼ିଲାନି ତ ସେଥିପାଇଁ ମୁଁ ତାକୁ ରଖିଦେଇଛି। ଏଇଟା ହେଲା ନେକ୍ସଟ ନେକଲେସ୍ ଯେଉଁଟାକି ମୁଁ ଅନୁଗୁଳରୁ କିଣିଥିଲି ମୋ ଭାଇ ବାହାଘର ବେଳକୁ, ରିସେପ୍ସନ୍ରେ ପିନ୍ଧିବା ପାଇଁ, ସରି ବାହାଘରରେ ପିନ୍ଧିବା ପାଇଁ। ତ ଏହାକୁ ମୁଁ କିଣିଥିଲି ପାଖାପାଖି 350 ଟଙ୍କା ପଡ଼ିଥିଲା, କିନ୍ତୁ ମୋତେ ଏଇଟା ଜମା ପସନ୍ଦ ନୁହଁ କାହିଁକିନା ଏହାର ଓଜନ ବହୁତ ଆଉ କମ୍ଫର୍ଟେବୁଲ୍ ଲାଗେନି ମୋତେ। ତ ଆପଣମାନେ ଜାଣିଛନ୍ତି ପିନ୍ଧିଲା ପରେ ଯେତେ ସୁନ୍ଦର ଲାଗିଲେ ବି ଯଦି କମ୍ଫର୍ଟେବୁଲ୍ ନ ଲାଗିବ ପିନ୍ଧିବା ପାଇଁ ତାହେଲେ ଆପଣଙ୍କର ପିନ୍ଧିବାର କିଛି ମୂଲ୍ୟ ରହିବନି, କାହିଁକି ନା ଗୋଟେ ନେକଲେସ୍ ଆପଣ ପିନ୍ଧିଲେ କିଛି ସମୟ ଯାଏ ପିନ୍ଧିବେ ଆଉ ଯଦି ଆପଣଙ୍କୁ କାଟୁଥିବ ତାହେଲେ ଆପଣ ଜମା ବି ପିନ୍ଧିପାରିବେନି। ତ ଏକ୍ଜାକ୍ଟଲି ସେଇ ଜିନିଷଟା ମୋ ପାଇଁ ଘଟିଥିଲା, ଏହାକୁ ମୁଁ ରଖିଛି ଏବେ ବି କାହିଁକି ନା ଏଇଟା ମୋର ଗୋଟେ ସ୍ମୃତି, ମୋ ଭାଇ ବାହାଘରରେ ମୁଁ କିଣିଥିଲି। ତ ନେକ୍ସଟ ନେକଲେସ୍ ଏଇଟା ହେଲା ବେଲା କଲେକ୍ସନ୍, ମେ ବି ମୋର ଯାହା ମନେ ପଡ଼ୁଛି ଫ୍ଲିପକାର୍ଟ ଅନଲାଇନ୍ରୁ ମୁଁ କିଣିଥିଲି ଆଉ ଏସବୁର ଲିଙ୍କ ମୁଁ ଆପଣଙ୍କୁ ତଳେ ପ୍ରୋଭାଇଡ଼ କରିଦେବି, ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ଚେକ୍ କରିନେବେ। କିନ୍ତୁ ଏହାର ଏଇ ଯେଉଁ ନେକଲେସ୍ଟା ବି ପିନ୍ଧିବା ପାଇଁ ଏକ୍ଜାକ୍ଟଲି ସେଇ ଜିନିଷ, କାହିଁକିନା ବହୁତ ହି ଓଜନ, ପିନ୍ଧିବା ପାଇଁ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ, କିନ୍ତୁ ଷ୍ଟୋନ୍ ବହୁତ ଭଲ, ଜମା ବି ଛାଡ଼ିନି, ଇୟରିଂ ବି ବହୁତ ସୁନ୍ଦର ଲାଗିଥାଏ, ପିନ୍ଧିଲେ ବି ବହୁତ ସୁନ୍ଦର ଲାଗିଥାଏ। ନେକ୍ସଟ ନେକଲେସ୍ଟା ମୋର ହ୍ୟାଣ୍ଡମେଡ଼୍ ନେକଲେସ୍, ଏଇଟା ରିଅଲ୍ ପର୍ଲ, ରିଅଲ୍ ମୋତି, କିନ୍ତୁ ବାକି ସବୁ ଜିନିଷଟା ମୁଁ ବାହାରୁ ପର୍ଚେସ୍ କରିକି ବନେଇଛି। ଯେତେବେଳେ ମୁଁ ଶିଖୁଥିଲି ଅର୍ଣ୍ଣାମେଣ୍ଟସ୍ ବା ଜୁଏଲେରୀ ତିଆରି କରିବା ସେତେବେଳେ, ଏଇଟା ଅନମ୍ୟାରେଡ଼୍ ଟାଇମ୍ରେ ମୁଁ ତିଆରି କରିଥିଲି ଆଉ ମୁଁ ତାକୁ କେବଳ ମୋର ମାନେ ସଙ୍ଗୀତ ଯେଉଁଟା ଆପଣ କହନ୍ତି ମେହେନ୍ଦି ସଙ୍ଗୀତ, ସେଇଦିନ ପିନ୍ଧିଥିଲି, ମାନେ ମଙ୍ଗନ ଦିନ ମୁଁ ପିନ୍ଧିଥିଲି ଆଉ ତାପରେ ମୁଁ ଆଜି ଯାଏଁ କେବେ ବି ପିନ୍ଧିନି। ମୋର ଏଇଟା ଗୋଟେ ସ୍ମୃତି, ମୁଁ ଏହାକୁ ଘରେ ବନେଇଥିଲି, ବହୁତ ସାରା ବନେଇଥିଲି ଆକ୍ଚୁଆଲି, ସମସ୍ତଙ୍କୁ ଦେଇଦେଇଛି, ମୋର ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ଦେଇଦେଇଛି ଆଉ ଏଇଟା ମୋ ପାଖରେ ରଖିଛି। ତ ଏହାକୁ ମୁଁ ଆପଣମାନଙ୍କୁ ଦେଖାଇଥିଲି। ନେକ୍ସଟ ନେକଲେସ୍ ଏଇଟା ହେଲା ହାଇଦ୍ରାବାଦର ରିଅଲ୍ ପର୍ଲ, ଏଇଟା ମୋର ହଜବେଣ୍ଡ ମୋତେ ଆନିଭର୍ସରୀରେ ଗିଫ୍ଟ କରିଥିଲେ, ମେ ବି ମୋର ମ୍ୟାରେଜ୍ ସେକେଣ୍ଡ ଆନିଭର୍ସରୀରେ ଗିଫ୍ଟ କରିଥିଲେ। ଆଉ ଏହାର ହୁକ୍ଟା ଆପଣମାନେ ଦେଖିପାରୁଛନ୍ତି, ଏହାର ଯେଉଁ
ଯେଉଁଠି ଆପଣ ଲକ୍ କରିବେ ନା, ଏହାର ସିଷ୍ଟମ୍ ଟିକେ ଡିଫରେଣ୍ଟ। ଆଉ ଏଇ ଯେଉଁ ଲକ୍ର କଲର୍ଟା ଗୋଲ୍ଡେନ୍ ଥିଲା ପ୍ରଥମରୁ, କିନ୍ତୁ ଏବେ କଲର୍ ଛାଡ଼ି ଛାଡ଼ି ସିଲଭର୍ ହୋଇଗଲାଣି, ହ୍ୱାଇଟ୍ କଲର୍ ହୋଇଗଲାଣି। କିନ୍ତୁ କିଛି କଥା ନାହିଁ, ଯେହେତୁ ଏଇଟା ପର୍ଲ ସେଥିପାଇଁ ହ୍ୱାଇଟ୍ ସିଲଭର୍ ସରି ଆମର ଗୋଲ୍ଡେନ୍ ସବୁକିଛି ଏଥିରେ ମ୍ୟାଚ୍ କରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ୟାକୁ ମୁଁ ମୋର ବୁଢ଼ୀ ଟାଇମ୍ରେ ବି ପିନ୍ଧିପାରିବି। ଏଇଟା ଡବଲ୍ ଲେୟର୍ ନେକଲେସ୍, ବହୁତ ସୁନ୍ଦର ଲାଗିଥାଏ, ବହୁତ ହି ସୁନ୍ଦର ଲାଗିଥାଏ, ଏଲିଗେଣ୍ଟ ଲାଗିଥାଏ। ଶାଢ଼ୀ ଡ୍ରେସ୍ ଉଭୟ ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ, ମୋତେ ତ ବହୁତ ଭଲ ଲାଗିଥାଏ। ଆପଣମାନେ କହିବେ ମୁଁ ତାକୁ ପିନ୍ଧିଲା ପରେ କେମିତି ଲାଗିଲି। ଆଉ ଆପଣମାନେ ଦେଖିଥିବେ ବହୁତ ସାରା ଭିଡ଼ିଓଜ୍ରେ ମୁଁ ୟାକୁ ପିନ୍ଧିଛି। ୟାର ନେକଲେସ୍ ସହିତ ଇୟରିଙ୍ଗସ୍ଟା ଟିକେ ଡିଫରେଣ୍ଟ, କାହିଁକିନା ମୁଁ ଡିଫରେଣ୍ଟଲି କିଣିଥିଲି, ତ ସେଇଟା ବି ପର୍ଲ, ରିଅଲ୍ ପର୍ଲ। ଆଉ ୟାକୁ ମୁଁ ଏମିତି ସିଧାରେ ବି ପିନ୍ଧେ, କେବଳ ଗୋଟେ ଲେୟାର୍ କରିକି ପିନ୍ଧେ ଲମ୍ବା କରିକି। ୟାକୁ ଶାଢ଼ୀ ସାଙ୍ଗରେ ଏମିତି ପିନ୍ଧିଲେ ବହୁତ ଭଲ ଲାଗିଥାଏ। ଆଉ ୱେଷ୍ଟର୍ଣ୍ଣ ଆଉଟଫିଟ୍ ସାଙ୍ଗରେ ପିନ୍ଧିବା ପାଇଁ ମୁଁ ଟିକେ ମୁଣ୍ଡ ଖର୍ଚ୍ଚ କରିଥିଲି। ଏ ଦେଖନ୍ତୁ ଏଇ ଟାଇପ୍ର ମୁଁ ପିନ୍ଧେ, ଆପଣମାନେ ବି ଜାଣିନିଅନ୍ତୁ ଯଦି ଆପଣଙ୍କ ପାଖରେ ଏମିତି ଡବଲ୍ ଲେୟାର୍ ନେକଲେସ୍ ଅଛି ତାହେଲେ ଆପଣ ତାକୁ କେମିତି ପିନ୍ଧିବେ। ମୁଁ ୟାକୁ ଟିକେ ୱେଷ୍ଟର୍ଣ୍ଣ ୱେରେ ପିନ୍ଧେ, ଯଦି ୱେଷ୍ଟର୍ଣ୍ଣ ଡ୍ରେସ୍ ସାଙ୍ଗରେ କୁର୍ତ୍ତୀ ସାଙ୍ଗରେ ପିନ୍ଧିଲି ତାହେଲେ ଏମିତି ହିଁ ପିନ୍ଧେ। ତ ଆପଣମାନେ ବି ଦେଖିନିଅନ୍ତୁ ମୁଁ କେମିତି ପିନ୍ଧେ। ଏ ଦେଖନ୍ତୁ ଏଇଠି ମୁଁ ହୁକ୍ଟାକୁ ଲଗେଇ ଦିଏ, ବନିଗଲା ଆମର ୱେଷ୍ଟର୍ଣ୍ଣ ନେକଲେସ୍। ଦେଖିଲେ ନା କେତେ ବଢ଼ିଆ ଲାଗୁଛି। ତ ଏଇ ନେକଲେସ୍ଟା ମୁଁ କିଣିଥିଲି ଢେଙ୍କାନାଳ ଗଣେଶ ବଜାରରୁ, ମନେ ନାହିଁ ଦୋକାନର ନାଁ, କିନ୍ତୁ ଏଇଟା ପାଖାପାଖି 180 କି 190 ଟଙ୍କା କ'ଣ ପଡ଼ିଥିଲା, ମୋର ଖିଆଲ ନାହିଁ। ଯେତେବେଳେ ମୋ ବାବା ଚାକିରି କରୁଥିଲେ ଢେଙ୍କାନାଳରେ ମୁଁ ସେତେବେଳେ କିଣିଥିଲି। ଆପଣମାନଙ୍କ ଭିତରୁ ବହୁତ ଜଣ ଢେଙ୍କାନାଳ ନିଶ୍ଚୟ ଥିବେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ୟାର ଇୟରିଙ୍ଗସ୍ଟା ଆପଣମାନେ ଦେଖିପାରୁଛନ୍ତି ହୁକ୍ ଷ୍ଟାଇଲ୍ର। ଆପଣମାନଙ୍କୁ ମୋର ଏଇ ଛୋଟ କଲେକ୍ସନ୍ଟା କେମିତି ଲାଗିଲା ଜଣାନ୍ତୁ ଭିଡ଼ିଓର କମେଣ୍ଟ ବକ୍ସରେ। ନିଜର ଛୋଟ ମୋଟ ଯାହା ବି ଆପଣଙ୍କୁ ଗୋଟେ ଲାଇନ୍ ଆସିଲା, ଗୋଟେ ଶବ୍ଦ ଆସିଲା, ଯାହା ବି ଆସିଲା ଆପଣ ନିଶ୍ଚୟ ମୋତେ ଲେଖନ୍ତୁ। ଆଉ ମୋତେ ବହୁତ ପସନ୍ଦ ଆପଣମାନଙ୍କର କମେଣ୍ଟ ଶୁଣିବା ପାଇଁ, କମେଣ୍ଟରେ ଯାହା ବି ଆସେ ମୁଁ ପଢ଼େ ସବୁବେଳେ ବହୁତ ଆଗ୍ରହ ସହିତ। ଇଭେନ୍ ମୁଁ ବହୁତ ୱେଟ୍ ବି କରିଥାଏ ଆପଣମାନଙ୍କର କମେଣ୍ଟସ୍ ପଢ଼ିବା ପାଇଁ। ନିଶ୍ଚୟ ଲେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ବା ହେଲ୍ପଫୁଲ୍ ରହିଲା ଏ ଭିଡ଼ିଓଟା ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର୍ କରିଦିଅନ୍ତୁ। ଆଉ ଏପରିକା ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆଉ ଏମିତି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି, ସେତେବେଳେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଆପଣ ନିଜର କେୟାର୍ ନିଅନ୍ତୁ।